କୋଡ଼ିଏ ବର୍ଷ ପରେ ହୋଇଛି ପୁନର୍ମିଳନ। 72 ବର୍ଷୀୟ ବସନ୍ତ ପରିଡ଼ା ଓ ପତ୍ନୀ ଉର୍ମିଳାଙ୍କର ପୁନର୍ମିଳନ। ଉର୍ମିଳାଙ୍କୁ ଯେ ପୁଣି ଏ ଜୀବନରେ କେବେ ଫେରିପାଇବେ ଏ ଆଶା ମାରିସାରିଥିଲେ ବସନ୍ତ। କିନ୍ତୁ ବିଧିର ବିଧାନ ଦେଖନ୍ତୁ, 20 ବର୍ଷ ପରେ ମିଳିଲେ ହଜିଲା ପତ୍ନୀ। ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ପିନ୍ଧାଇ ନିଜ ଜୀବନସାଥୀଙ୍କୁ ଘରକୁ ନେବାବେଳେ ବସନ୍ତଙ୍କ ଖୁସି ତାଙ୍କ ଚେହେରାରୁ ବେଶ ବାରି ହୋଇ ପଡ଼ୁଥିଲା। ଆଉ ଦୁହିଁଙ୍କ ପିଲାମାନେ ବି ମାଙ୍କୁ ଫେରିପାଇ ଆତ୍ମହରା ହୋଇଯାଇଥିଲେ। 20 ବର୍ଷ ହେଲା ଯାଇଥିଲି, ବାପ ହଠିକି ଯାଇଥିଲି। ବାପ ହେତୁ ତା ଭାଇର ପୁଅ ବମ୍ବେ ଗଲା, ବମ୍ବେ ଯିବାରୁ ଇଏ କହିଲା ମେଥେ ନେଇକି ଆଜି ଛାଡ଼ିଦେଇ ଆସ, ତେଣୁ ଛାଡ଼ିବା ପାଇଁ କି ସିଏ କହିଲେ ନାହିଁ ଆମେ କାଲିକି ନେଇ ଛାଡ଼ିଦେଇ ଆସିବୁ। ଇଏ କହିଲା ନାହିଁ ମୁଁ ତ ଆଜି ଯିବି ଆଉ, ସେଉଠୁ ସିଏ ଯାଇଛନ୍ତି ବଳେଇ ଦେବାକୁ, ଇଏ ଆଡ଼େ ବାହାରିକି ପଳେଇ ଯାଇଛି ଆଉ। କୁଆଡ଼େ ଚାଲିଗଲା ଆମେ ତ ଖୋଜିଲୁ ବହୁତ ଆଉ ପାଇଲୁ, ଆଉ ତା ଭାଇମାନେ ଖୋଜିଲେ ଆମେ ମୁଁ ବି ଖୋଜିଲି ଆଉ ପାଇଲୁ। ଯେତେବେଳେ ପିଲା ଛୋଟ ହୋଇଥିଲୁ 10-11 ବର୍ଷ ରହିଥିଲି। ଆପଣ 10 ବର୍ଷ ହଜିଯାଇଥିଲେ, ଆଜି ମାଆଙ୍କୁ ପାଇଁ କେତେ ଖୁସି? ବହୁତ ଖୁସି। 20 ବର୍ଷ ତଳେ ବାପଘର ମାହାଙ୍ଗା ଥାନା କୁଆଣ୍ଡଳକୁ ଯାଇଥିବା ବେଳେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ଉର୍ମିଳା। ପରିବାର ଲୋକେ ବହୁତ ଖୋଜାଖୋଜି କଲେ, କିନ୍ତୁ କେଉଁଠି ବି ପାଇଲେ ନାହିଁ। ଏପରିକି ସେମାନେ ଉର୍ମିଳାଙ୍କର ଶୁଦ୍ଧିକ୍ରିୟା କରିବାକୁ ମଧ୍ୟ ମନସ୍ଥ କରିସାରିଥିଲେ। କିନ୍ତୁ କିଛିଦିନ ତଳେ ସୋସିଆଲ ମିଡିଆରେ ଉର୍ମିଳାଙ୍କ ଭିଡ଼ିଓ ଦେଖି ଚମକି ପଡ଼ିଥିଲେ ଝିଅ ମନ୍ଦାକିନୀ। ବହୁତ ଖୁସି ଲାଗୁଛି, ବହୁତ ଖୁସି ମାନେ ଆଉ କିଛି କହିପାରିବିନି। ମୋ ପୁଅଟି ଛୋଟ ହେଇଥିଲା, ମା ସେବେଠାରୁ ମାମୁଁ ଉଠିକି ପଳେଇ ଯାଇଥିଲେ, ସେଉଠୁ ମାମୁଁ ଉଠିକି ନିଖୋଜ ହେଉଛନ୍ତି। ପାଟିରେ ଜାଣିପାରିଲେନି ନୂଆ ବିଜିଟା ହେଇଥିଲା, ନେମାଳ ବିଜି ଜାଣିପାରିଲେନି ଘରଟା କୁଆଡ଼େ କ'ଣ, ସେବେଠାରୁ ପଳେଇ ଯାଇଥିଲେ। ବହୁତ ଖୋଜାଖୋଜି କଲା ପରେ ମାଙ୍କୁ ଆମେ ପାଇଲୁ, ନ ପାଇବାରୁ ଶୁଦ୍ଧି ହେବାକୁ ବି ବାହାରିଥିଲୁ। ଠାକୁରଙ୍କର ଯୋଗାଯୋଗ ଯେହେତୁ ବଞ୍ଚିଛନ୍ତି, ଠାକୁର ଆମକୁ ଦେଖେଇବେ ତାଙ୍କୁ, ସେଥିପାଇଁ ଆମକୁ ଶୁଦ୍ଧି କରିବାକୁ ଯେତେ ଚାହିଁଲୁ ବି ହେଇପାରିଲାନି। ମାଆଙ୍କୁ ଦେଖିଲି ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା କି ନାହିଁ ଇଏ ମାଆ ବୋଲି, ମୋତେ କାହିଁ ଭଲ ଲାଗିଲା ଏତେ ଜୋର ମୁଁ ଦେଲି ନାହିଁ ଇଏ ମାଆ। ବାପା ବି ଆସିଲେ, ସମସ୍ତେ ବାହାରିକି ଆସିଲେ, ଏଠି ଦେଖିଲା ପରେ ଜାଣିଲେ ଯେ ନାହିଁ ସେ ମାଆ ବୋଲି। ଉର୍ମିଳା ତାଙ୍କ ପରିବାରକୁ ଫେରି ପାଇବାରେ ସବୁଠୁ ବଡ଼ ଭୂମିକା ନିଭାଇଛି ଜୟ ଜଗନ୍ନାଥ ଗ୍ରୁପ୍। ଦେଢ଼ ମାସ ତଳେ ଗ୍ରୁପ୍ର ସଦସ୍ୟମାନେ ତିଗ୍ରି ଅଞ୍ଚଳରୁ ଅତି ଦୟନୀୟ ଅବସ୍ଥାରେ ଉଦ୍ଧାର କରିଥିଲେ ଉର୍ମିଳାଙ୍କୁ। ସେତେବେଳେ ତାଙ୍କ ମାନସିକ ଅବସ୍ଥା ବି ଠିକ୍ ନଥିଲା। ସେମାନେ ତାଙ୍କୁ କଟକ ସଦର ଅଞ୍ଚଳରେ ଥିବା ଶ୍ରୀମନ୍ଦିର ଶିବାଶ୍ରମକୁ ଆଣି ଚିକିତ୍ସା କରାଇଥିଲେ। ଏଠାରେ ସେବା ଯତ୍ନ ପାଇବା ପରେ ଉର୍ମିଳା ଧୀରେ ଧୀରେ ସୁସ୍ଥ ହୋଇଥିଲେ। ଗ୍ରୁପ୍ର ସଦସ୍ୟମାନେ ହିଁ ସୋସିଆଲ ମିଡିଆରେ ଉର୍ମିଳାଙ୍କ ଫଟୋ ଓ ଭିଡ଼ିଓ ଛାଡ଼ିଥିଲେ। ଯେତେବେଳେ ଏଇ ଖବରଟି ଆମେ ପାଇଲୁ ନା, ଆମେ ସେଇଠି ପହଞ୍ଚିଥିଲୁ ଆମ ଟିମ୍କୁ ନେଇକି, ମୁଁ ଏଠୁ ଆମ ପୁରା ସବୁ ଭାଇ ଭଉଣୀମାନେ ଆମେ ପହଞ୍ଚିଥିଲୁ। ସେଇଠି ପହଞ୍ଚିବା ପରେ ଦେଖିଲୁ ସେ ପୁରା ଅତି ଦୟନୀୟ ଅବସ୍ଥା ଅଛି, ପୁରା ଦୁର୍ଗନ୍ଧ ଶରୀର, ମଳମୂତ୍ରର ପୁରା ଦେହ ଶରୀର। ତାଙ୍କୁ ସଫାସୁତୁରା କଲୁ, ପାଖାପାଖି 30-40 ଗାମୁଛା ଘୋଡ଼େଇକି ସେ ରହିଥିଲେ। ତାପରେ ଆମର ଯୋଜନା ଗ୍ରୁପ୍ ଓଡ଼ିଶାର ସ୍ୱତନ୍ତ୍ର ପେଜ୍ ଅଛି ସୋସିଆଲ ମିଡ଼ିଆରେ, ଆମେ ସେଇ ପେଜ୍ରେ ଆମେ ସେୟାର କରିଥିଲୁ ତାଙ୍କର ଭିଡ଼ିଓ ଫଟୋ ସବୁ। ସେ ଭିଡ଼ିଓ ବହୁତ ସଂଖ୍ୟାରେ ସେୟାର ହେବାରୁ ତାଙ୍କ ପରିବାର ଲୋକ ଆମ ସହିତ ଯୋଗାଯୋଗ କରିଥିଲେ। ନାତି ନାତୁଣୀଙ୍କ ଘରକୁ ସେ ଆଜି ଫେରୁଛନ୍ତି, ତାଙ୍କ ପରିବାର ପାଇଁ ବହୁତ ବଡ଼ ଖୁସିର ବାର୍ତ୍ତା। କାହିଁକିନା ଆମେ ଯେତେବେଳେ ତାଙ୍କୁ ରେସ୍କ୍ୟୁ କରିଥିଲୁ ସେତେବେଳେ ତାଙ୍କଠୁ ବହୁତ ଗାଳି ଶୁଣିଥିଲୁ, ମାଡ଼ ଖାଇଥିଲୁ, ସେତେବେଳେ ବହୁତ କିଛି ମାନେ ଆମେ ବି କିଛି କ'ଣ ପାଇଁ ଭାବିନଥିଲୁ ଯେ ସେ ଆମ ପାଖରେ ଷ୍ଟେବିଲିଟି ହେଇକି ରହିବେ ବୋଲି। ଯଦି ରେସ୍କ୍ୟୁ ଟାଇମ୍ରେ ଦେଖିବେ ସେ ଯେମିତି ଥିଲେ ଆଉ ଏବେ ଭିତରେ ବହୁତ ଡିଫରେନ୍ସ, ଏବେ ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି, ତାଙ୍କର ଆନ୍ତରିକତା ଡାକୁଛି ଯେ ମୁଁ ତାଙ୍କ ଝିଅ ବୋଲି। ମୁଁ ତାଙ୍କର ରକ୍ତର ସମ୍ପର୍କ ନୁହେଁ, ହୁଏତ ସେ ମୋତେ ସେତିକି ଆତ୍ମୀୟତା ଭାବିଛନ୍ତି ବୋଲି କାନ୍ଦିଲି, ଆଉ ତାଙ୍କ ସହିତ ମୁଁ ସେତିକି ଆଟାଚମେଣ୍ଟ ହେଇଛି ବୋଲି କଷ୍ଟଟା ଲାଗେ। ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ପିଲାଛୁଆ ପରିବାର ଥାଇବି 20 ବର୍ଷ କାଳ ପାଗଳି ଭଳି ରାସ୍ତା କଡ଼ରେ ଦୟନୀୟ ଜୀବନ କାଟିଲେ ଉର୍ମିଳା। ହେଲେ ଜୟ ଜଗନ୍ନାଥ ଗ୍ରୁପ୍ର ପ୍ରୟାସ ତାଙ୍କ ଜୀବନରେ ପୁଣି ଥରେ ଖୁସି ଭରିଦେଲା। ସେବାଶ୍ରମରେ ରହି ସଂଗଠନର ସଦସ୍ୟମାନଙ୍କ ସହ ପରିବାର ସଦସ୍ୟ ପରି ମିଶିଯାଇଥିଲେ ଉର୍ମିଳା। ତେଣୁ ଉର୍ମିଳାଙ୍କୁ ବିଦା ଦେଲାବେଳେ ଜୟ ଜଗନ୍ନାଥ ଗ୍ରୁପ୍ର ସଦସ୍ୟମାନେ ବି ଖୁବ୍ ଭାବବିହ୍ୱଳ ହୋଇପଡ଼ିଥିଲେ। କଟକ ସଦରରୁ ଅମିତ କୁମାର ପରିଜାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।